କବିତାର ଶୀର୍ଷକ ଶାରଦୀୟ କବିତା। ଲହରାଉଛି କାଶତଣ୍ଡି ମୋର ବିଷାଦକୁ ଛୁଇଁ ଛୁଇଁ। ବଡ଼ ପଥର ଖଣ୍ଡଟେ ତ ପରି ଦିଶୁଛି ଜୀବନ, ତାକୁ ଛୁଇଁ ଛୁଇଁ ଯଦିଓ ବହୁଛି ନଈ। ମୋ ଘରଠୁ ତୋ ପୀଠର ଦୂରତ୍ୱ ବେଶୀ ନୁହେଁ ମା, ତଥାପି ମୁଁ ପହଞ୍ଚି ପାରେନା। ବାହାରେ ଅପୂର୍ଣ୍ଣ ମନସ୍କାମନାଙ୍କର ଭିଡ଼ ଗୋଟେ ଯୁଦ୍ଧକ୍ଷେତ୍ର ପରି ଲାଗେ। ତୋ ଆଡ଼େ ବହୁଥିବା ମୋର ଏକାଗ୍ରତା ସେଇଠି ହିଁ ଭାଙ୍ଗେ। ତୁ କ'ଣ ସତରେ ଜିଭ ଲମ୍ବାଇ ପିଇଯାଉ ରକ୍ତ? ହାଣ ମୁହଁକୁ ଯାଉଥିବା ଛେଳିର ଆଖିରେ ତୁ କ'ଣ ଦେଖିପାରୁନା ଏ ସଭ୍ୟତାର ବିକଳାଙ୍ଗ ରୂପ? ରକ୍ତରେ ଭିଜେ ରାସ୍ତା, ମଇଦାନ, ଉଲ୍ଲାସରେ ଭିଜେ ଯିଏ, ସିଏ ତୋର ଭକ୍ତ ନା ଶୈତାନ? ବହୁତ ଓଜନିଆ ଲାଗୁଛି ଭୋଗଥାଳ। ନା, ମୁଁ ବୋହିପାରିବିନି ସେମାନଙ୍କର ଟିକ୍ ଟିକ୍ କଟା କଲିଜାର ବୋଝ। ସହିପାରିବିନି ଶୋଇଯାଇଥିବା ଆଖିରୁ ତରଳି ବୋହି ଆସୁଥିବା ଲାଭା ପରି ପ୍ରଶ୍ନର ଉତ୍ତାପ। ଲୁଚିଯାଏ ମୁଁ ଭିଡ଼ ଭିତରେ, ଖୋଜି ବୁଲେ କିଏ ସଜାଏ ତୋତେ ରକ୍ତରେ? ନୃଶଂସ ହେବାର ବୀଜ କିଏ ପୋତେ ମଣିଷ ରକ୍ତରେ? ଧୂପ ଝୁଣାର ଧୂଆଁ କୁଣ୍ଡଳୀ ଭିତରେ ମଣିଷ ହେବାର ପାପବୋଧଟିଏ ଜହର ପରି ଚରି ଯାଉଥାଏ ଶରତ ଆକାଶରେ। ଧନ୍ୟବାଦ।